ଆମର ପୁରୀ ଜିଲ୍ଲା ଟେବୁଲ୍ ଟେନିସ୍ ଆସୋସିଏସନ୍ ଆନୁକୂଲ୍ୟରେ ରାଜ୍ୟ state ranking table tennis tournament 25/7/2025ରୁ 27 ତାରିଖ 2025 ପର୍ଯ୍ୟନ୍ତ ଖୋଖୋ ଏକାଡେମୀ ହଲ୍ରେ ଆମେ ଆୟୋଜନ କରିବାକୁ ଯାଉଛୁ। ଏଥିରେ ସାରା ରାଜ୍ୟରୁ ପ୍ରାୟ 200 ପିଲା ଖେଳିବେ ବୋଲି ତାଙ୍କର ନାଁ ପଠାଇ ସାରିଲେଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପୁରୀରେ, ରାଜ୍ୟରେ ଆମେ ଟେବୁଲ୍ ଟେନିସ୍ର ପ୍ରଚାର ପ୍ରସାର କରିବା ପାଇଁକା ଏ ପ୍ରକାର ଗୋଟେ ଆୟୋଜନ କରୁଛୁ। ସବୁଠାରୁ ବେଶୀ ଲାଭବାନ ହେବେ ଆମ ପୁରୀର ଖେଳାଳିମାନେ, ଯେଉଁମାନେ ନିଜ ଘରେ ରହି ଖେଳିବେ ଏବଂ ଅନ୍ୟ ପିଲାମାନେ ଦେଖିକିରି ମଧ୍ୟ ଅନୁପ୍ରାଣିତ ହେବେ ଏବଂ ଅଧିକ ସଂଖ୍ୟାରେ ଖେଳିବେ। ଆମ ପାଖରେ ପୁରୀରେ ବର୍ତ୍ତମାନ ଆମ ପାଖରେ ନ୍ୟାସନାଲ୍, ଜାତୀୟ ସ୍ତରର ପିଲା ଏବଂ ଆନ୍ତର୍ଜାତୀୟ ସ୍ତରର ପିଲା ମଧ୍ୟ ଆମେ ବାହାର କରିଛୁ। ଏହାର ଅଧିକ ପିଲା କେମିତି ଖେଳିକିରି ଉତ୍ସାହିତ ହେବେ, ସେଥିପାଇଁ ଏଇଟା କରିବାର ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବେ କ'ଣ ଭିତ୍ତିଭୂମି ଅଛି ଆଉ କ'ଣ ଆବଶ୍ୟକ ଟେବୁଲ ଟେନିସ୍ର ଅଧିକ ଖେଳାଳି ସୃଷ୍ଟି କରିବା ପାଇଁ? ପୁରୀରେ ଟେବୁଲ୍ ଟେନିସ୍ର କୌଣସି ଭିତ୍ତିଭୂମି ନାହିଁ। ଆମେ ନିଜ ପ୍ରଚେଷ୍ଟାରେ ଏକୁ ଆମେ ଯାହା ଆଗେଇ ରଖିଛୁ। ଆମର ମୁଖ୍ୟ ଜିନିଷ ହେଉଛି, ଯେମିତି କଟକ, ଭୁବନେଶ୍ୱରରେ ଟେବୁଲ୍ ଟେନିସ୍ ପାଇଁ ସ୍ୱତନ୍ତ୍ର ଏକାଡେମୀ ଖୋଲାଯାଇଛି, ଏଇଟା ଆମେ କରିକି ସରକାରଙ୍କୁ ଏବଂ ଆସୋସିଏସନକୁ ମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଯେମିତି ସେଠି ମଧ୍ୟ ଏକାଡେମୀ ହେଇଛି, ପୁରୀରେ ମଧ୍ୟ ସେମିତି ଗୋଟେ ଟେବୁଲ୍ ଟେନିସ୍ ଏକାଡେମୀ କରାଯାଉ, ଯାହାଫଳରେ କି ଅଧିକରୁ ଅଧିକ ପିଲା ଏଠି ଟେବୁଲ୍ ଟେନିସ୍ ଉଚ୍ଚ କୋଟିର ପ୍ରଶିକ୍ଷଣ ପାଇବେ ଏବଂ ଉତ୍ତରୋତ୍ତର ଉନ୍ନତି କରିବେ।